ନିଜ କେସ୍ ନିଜେ ଲଢ଼ିବେ ମନ୍ତ୍ରୀ ପୁଅ। ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ରଙ୍କୁ ଆଜି କୋର୍ଟରେ ହାଜର କରାଯାଇଛି। ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ଦେବାଶିଷଙ୍କୁ ଗତ 19 ତାରିଖରେ ଗିରଫ କରିଥିଲା ପୋଲିସ। ଓକିଲଙ୍କ ଆନ୍ଦୋଳନ ପାଇଁ ଦେବାଶିଷ କୋର୍ଟରେ ଜାମିନ ଆବେଦନ କରିପାରିନଥିଲେ। ଶନିବାର ଦିନ ସେ ନିଜେ କେସ୍ ଲଢ଼ିବେ ବୋଲି ଜେଲର୍ଙ୍କ ମାଧ୍ୟମରେ ଜିଲ୍ଲା ଓ ଦୋରା ଜଜ୍ଙ୍କ କୋର୍ଟରେ ଆବେଦନ କରିଥିଲେ। ଏହାକୁ ଗ୍ରହଣ କରିଛନ୍ତି ଜିଲ୍ଲା ଓ ଦୋରା ଜଜ୍। ତେବେ ଦେବାଶିଷଙ୍କୁ ଜାମିନ ମିଳୁଛି ନା ନାହିଁ ତା ଉପରେ ସମସ୍ତଙ୍କ ନଜର। ଛଅଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଗ୍ନିଶମ ବିଭାଗ କର୍ମଚାରୀ। ଓଡ଼ିଶା ପୋଲିସ କର୍ମଚାରୀଙ୍କ ସହିତ ସମାନ ଦରମା ଓ ଭତ୍ତା, ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ ଦରମା, ନିଜ ଜିଲ୍ଲା ଓ ଆବଶ୍ୟକ ସ୍ଥଳରେ ନିକଟସ୍ଥ ଜିଲ୍ଲାରେ କର୍ମଚାରୀଙ୍କୁ ନିଯୁକ୍ତି କରିବା, ସମାନ କାମକୁ ସମାନ ଦରମା ଆଦି ଦାବିରେ କାର୍ଯ୍ୟବନ୍ଦ ଡାକରା ଦିଆଯାଇଛି। କର୍ମଚାରୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ଜରୁରୀ ସେବା ବ୍ୟାହତ ହୋଇଛି। କେବଳ ମୁଖ୍ୟମନ୍ତ୍ରୀଙ୍କ କାର୍କେଡ୍ ଏବଂ ଜଗନ୍ନାଥଙ୍କ ସେବାରେ କର୍ମଚାରୀ ନିୟୋଜିତ ହେବେ ବୋଲି ଆନ୍ଦୋଳନରତ କର୍ମଚାରୀ କହିଛନ୍ତି। ଏପଟେ ଛଅଦଫା ଦାବି ନେଇ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଭଦ୍ରକ ଅଗ୍ନିଶମ ବିଭାଗ କର୍ମଚାରୀ। ଭଦ୍ରକ ଜିଲ୍ଲାରେ 9ଟି ଦମକଳ କେନ୍ଦ୍ରର କର୍ମଚାରୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗକୁ ମଧ୍ୟ ଏହି କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। ଜିଲ୍ଲାରେ ଜରୁରୀକାଳୀନ ସେବା ପୂରାପୂରି ଠପ୍ ହୋଇଯାଇଛି। ମାଛ ପାଇଁ ଗଲା ଜୀବନ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଣିଆଗୋଡ଼ି ନିକଟସ୍ଥ କେନାଲକୁ ମାଛ ଧରିବାକୁ ଯାଇଥିବା ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ଗତକାଲିଠୁ ଏମାନେ ନିଖୋଜ ଥିଲେ। ମୃତକ ହେଲେ ବଣିଆଗୋଡ଼ି ଗାଁର ସଞ୍ଜୟ ଜେନା ଏବଂ ନାଳୁ ଜେନା। ଗତକାଲି ସେମାନେ କେନାଲକୁ ମାଛ ଧରିବା ପାଇଁ ଯାଇଥିଲେ ଆଉ ବହୁ ସମୟ ପର୍ଯ୍ୟନ୍ତ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ହାଟଡିହି ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା କିନ୍ତୁ କେନାଲ ଗଭୀର ଥିବାରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ପ୍ରଶାସନର ବୁଝାସୁଝା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଏପଟେ ପିଲାଚୋର ସନ୍ଦେହରେ 7 ଜଣ ଅଟକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ନନ୍ଦରା ଗାଁରେ 7 ଜଣଙ୍କୁ ଅଟକ ରଖିଲେ ଗାଁ ଲୋକେ। ପରେ ସମସ୍ତଙ୍କୁ ପୋଲିସର ଜିମା ଦିଆଯାଇଛି। ଗତକାଲି ଜାମୁନାଳିଆ ଗାଁର 2 ଜଣ ପିଲାଙ୍କୁ ଏମାନେ ନେଇଯାଉଥିବା ବେଳେ ଲୋକଙ୍କ ହାତରେ ଧରାପଡ଼ିଥିଲେ। ସମସ୍ତଙ୍କୁ ଗତକାଲି ଅଟକ ରଖିବା ପରେ ଆଜି ପୋଲିସ ଜିମା ଦିଆଯାଇଛି। ଉଦ୍ଧାର ପିଲାଙ୍କୁ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯିବା ସହ ଘଟଣାର ତଦନ୍ତ ଚଳାଇଛି ପୋଲିସ। ବଲାଙ୍ଗୀର ସଇଁତଳା ବ୍ଲକ ଘୁନୁସର ବିଦ୍ୟାଳୟରେ ଅଘଟଣ। କୃମି ନିରୋଧକ ଔଷଧ ଖାଇ ବଲାଙ୍ଗୀରରେ ପାଖାପାଖି 80 ଜଣ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଅସୁସ୍ଥ 80 ଛାତ୍ରଛାତ୍ରୀଙ୍କୁ ସଇଁତଳା ମେଡିକାଲରେ ଭର୍ତ୍ତି କରାଯାଇଛି। ସ୍କୁଲରେ ପିଲାମାନଙ୍କୁ କୃମି ଔଷଧ ଦିଆଯିବା ପରେ ଜଣକ ପରେ ଜଣେ ଅସୁସ୍ଥ ହୋଇପଡ଼ିଥିଲେ। କୃମି ଔଷଧ ନିମ୍ନମାନର ଯୋଗୁଁ ଏଭଳି ହୋଇଥିବା ଅଭିଯୋଗ କରିଛନ୍ତି ଅଭିଭାବକ। ଆନ୍ଧ୍ରରେ ବିଧାୟକ ଓ ପୂର୍ବତନ ବିଧାୟକଙ୍କୁ ମାଓବାଦୀଙ୍କ ହତ୍ୟା ପରେ ମାଲକାନଗିରି, କୋରାପୁଟ ଓ ରାୟଗଡ଼ାରେ ହାଇ ଆଲର୍ଟ। ଏନେଇ ସୂଚନା ଦେଇଛନ୍ତି ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା। ମାଓବାଦୀମାନେ ଯେମିତି ଓଡ଼ିଶା ନ ଆସନ୍ତି ସେଥିପାଇଁ ସୀମା ସିଲ୍ କରିଛି ପୋଲିସ। ରାଜ୍ୟ ପୋଲିସ ସଜାଗ ରହିଥିବା ଡିଜିପି ସୂଚନା ଦେଇଛନ୍ତି। ଆନ୍ଧ୍ର ଓଡ଼ିଶା ପୋଲିସର ମିଳିତ କମ୍ବିଂ ଅପରେସନ ଜାରି ରହିଛି। ଜନପ୍ରତିନିଧିଙ୍କ ସୁରକ୍ଷା ନେଇ ପୋଲିସ ଅଧିକ ଯତ୍ନବାନ ଅଛି। ଏସ୍ଓପି ପାଳନ ପାଇଁ ଜନପ୍ରତିନିଧିମାନଙ୍କ ପରାମର୍ଶ ଦିଆଯାଇଥିବା ଡିଜିପି କହିଛନ୍ତି। ଓଡ଼ିଶାର ଯାହା ବଡ଼ ଡିଷ୍ଟ୍ରିକ୍ଟ ଅଛି, ସ୍ପେଶାଲି ମାଲକାନଗିରି ଓ କୋରାପୁଟ ଆଉ ରାୟଗଡ଼ା ମଧ୍ୟ, ସେଥିରେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ହାଇ ଆଲର୍ଟ କରାଯାଇଛି। ଯେଉଁ ଅନ୍ୟ ନକ୍ସଲ ଆଫେକ୍ଟେଡ୍ ଜିଲ୍ଲା ଅଛି ଆମର, ତାଙ୍କର ଏସ୍ପି ମାନଙ୍କୁ ମଧ୍ୟ ପୁରା ଆଲର୍ଟ କରାଯାଇଛି। ଆନ୍ଧ୍ରାର ଯେଉଁ ବର୍ଡରିଂ ଏରିଆ ଅଛି ସେଥିରେ ଆମର ଫୁଲ୍ ଭିଜିଲାନ୍ସ ରଖାଯାଇଛି। ପୋଲିସ ଫୁଲ୍ଲି ଭିଜିଲ ସେଥିରେ ରଖିଛି। ଆମେ ଆନ୍ଧ୍ରପ୍ରଦେଶର ଗ୍ରେ ହାଉଣ୍ଡସର ଅଫିସର୍ସ ମାନଙ୍କ ସହିତ ସମ୍ପର୍କରେ ଅଛୁ। ତାଙ୍କର ସହିତ ଜଏଣ୍ଟ ଅପରେସନ୍ ମଧ୍ୟ କେତେ ଗୁଡ଼ା ଏରିଆରେ ଲଞ୍ଚ କରାଯାଇଛି। ତାଙ୍କର କମ୍ବିଂ ଅପରେସନ୍ ଚାଲିଛି। ଆମର ଅପରେସନାଲ ହେଡ଼କ୍ୱାର୍ଟର ତାଙ୍କର ପ୍ରପର୍ ମନିଟରିଂ କରୁଛନ୍ତି। ଯେଉଁ ପିପଲ୍ସ ରିପ୍ରେଜେଣ୍ଟେଟିଭ୍ସ ଗୁଡ଼ା ଯେଉଁ ଇମ୍ପୋର୍ଟାଣ୍ଟ ସେ ଏରିଆରେ ଅଛି,
ତାଙ୍କୁ ମଧ୍ୟ ସେନ୍ସିଟାଇଜ୍ କରାଯାଇଛି। ସେମାନେ ଟିକେ ବେସିକ୍ ପ୍ରିକସନ୍ସ ରଖିବା କଥା। ଆଗେ ସେମାନଙ୍କୁ ଯେଉଁ SOP ଦିଆଯାଇଥିଲା ତାଙ୍କୁ ସେମାନେ ଠିକ୍ ଆକାରରେ ପାଳନ କରିବା କଥା। ଏ ସମୟରେ SOG DVF ସେ ଜିଲ୍ଲାରେ ସେମାନେ ହାଇ ଆଲର୍ଟରେ ଅଛନ୍ତି, ଅପରେସନାଲ୍ ରେଡ଼ିନେସ୍ରେ ବି ଅଛନ୍ତି। ତା ସହିତ BSF ଯେହେତୁ କୋରାପୁଟ ମାଲକାନଗିରିରେ ତାଙ୍କର COB ଗୁଡ଼ା ଅଛି କେତେ ଜାଗାରେ, ଆଉ ଅନ୍ୟ ଜାଗାରେ ମଧ୍ୟ CRPF ର ଯେଉଁ COB ଅଛି ତାଙ୍କୁ ବି ଆଲର୍ଟନେସ୍ରେ ରଖାଯାଇଛି। ହିମାଚଳ ପ୍ରଦେଶରେ ହାହାକାର, ବନ୍ୟା ବିଭୀଷିକା ସାଙ୍ଗକୁ ପ୍ରବଳ ତୁଷାରପାତ, ଆଗକୁ ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର, ଯାହାକୁ ନେଇ ଲୋକଙ୍କ ଚିନ୍ତା ଆହୁରି ବଢ଼ିଛି। ପ୍ରବଳ ବର୍ଷା ଯୋଗୁଁ କୁଲ୍ଲୁ ଓ ମନାଲିରେ ପ୍ରବଳ କ୍ଷୟକ୍ଷତି ହୋଇଛି। କୁଲ୍ଲୁର ରୋହତଙ୍ଗ ପାଖରେ ପ୍ରଥମ ତୁଷାରପାତ ହୋଇଛି, ଏପର୍ଯ୍ୟନ୍ତ ପ୍ରାୟ 1.5 ଫୁଟର ବରଫ ପଡ଼ିସାରିଲାଣି। ପ୍ରବଳ ବର୍ଷା ଯୋଗୁଁ ହିମାଚଳ ପ୍ରଦେଶର 12 ଜିଲ୍ଲା ମଧ୍ୟରୁ 9 ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ମନାଲିରେ ପ୍ରବଳ ବର୍ଷା ଯୋଗୁଁ ନଦୀ ତଟରେ ରଖାଯାଇଥିବା ଖାଲି ବସ୍ ଓ ଏକ ଟ୍ରକ୍ ଭାସିଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ବଦି ଓ ଚମ୍ବାରେ ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ହୋଇଯାଇଛି। ଆଗକୁ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ, ଯାହାକୁ ଧ୍ୟାନରେ ରଖି ରାଜ୍ୟର ଅନେକ ସ୍ଥାନରେ ବିଦ୍ୟାଳୟମାନଙ୍କରେ ଛୁଟି ଘୋଷଣା କରାଯାଇଛି। ନଦୀଗୁଡ଼ିକରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଏହା ନିକଟକୁ ନ ଯିବା ପାଇଁ ପ୍ରଶାସନ ସତର୍କ ସୂଚନା ଜାରି କରିଛନ୍ତି। ଅନେକ ସ୍ଥାନରେ ବାୟୁସେନାର ହେଲିକପ୍ଟର ସାହାଯ୍ୟରେ ବନ୍ୟା ପାଣି ଘେରରେ ଫସିଥିବା ଲୋକମାନଙ୍କୁ ଉଦ୍ଧାର କରାଯାଇଛି। ବର୍ଷାର ବିତ୍ପାତକୁ ନଜରରେ ରଖି ମୁଖ୍ୟମନ୍ତ୍ରୀ ଜୟରାମ ଠାକୁର ଅଧିକାରୀଙ୍କ ଉଦ୍ଧାର କାର୍ଯ୍ୟରେ ସମୀକ୍ଷା କରିଛନ୍ତି। ସିକିମ୍ର ପ୍ରଥମ ଏୟାରପୋର୍ଟ ପୋକ୍ୟୋଙ୍ଗ ଗ୍ରୀନ୍ଫିଲ୍ଡର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ୟାଙ୍ଗଟକ୍ରେ ଆଜି ଏହାର ଉଦ୍ଘାଟନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ସୁରେଶ ପ୍ରଭୁ। ହିମାଳୟ କୂଳରେ ଥିବା ଏହି ଏୟାରପୋର୍ଟ 4,500 ଫୁଟ ଉପରେ ରହିଛି। ପୋକ୍ୟୋଙ୍ଗ ଏୟାରପୋର୍ଟ ସିକିମ୍ର ପ୍ରଥମ ଏବଂ ଦେଶର 100ତମ କାର୍ଯ୍ୟକ୍ଷମ ଏୟାରପୋର୍ଟ। 206 ଏକର ଜାଗାରେ ଥିବା ଏହି ବିମାନ ବନ୍ଦରରେ ନିର୍ମାଣରେ 605.59 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବିମାନ ବନ୍ଦର ଖୋଲିବା ପରେ ଏହା ପର୍ଯ୍ୟଟକଙ୍କୁ ଆହୁରି ଆକର୍ଷିତ କରିବ ବୋଲି ଆଶା ରହିଛି। ଜାହାଜ ରେସ୍ରେ ଭାଗ ନେଇ ମଝି ସମୁଦ୍ରରେ ଫସିଯାଇଥିବା ଭାରତୀୟ ନୌସେନା କମାଣ୍ଡର ଅଭିଳାଷ ଟମିଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଗୋଲ୍ଡେନ୍ ଗ୍ଲୋବ୍ ରେସ୍ରେ ଟିମ୍ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରିଥିବା ଟମି ଗତ ଶୁକ୍ରବାର ଦିନ ଦକ୍ଷିଣ ଭାରତ ମହାସାଗରରେ ଝଡ଼ ଯୋଗୁଁ ମଝି ସମୁଦ୍ରରେ ଫସିଯିବା ସହ ଆହତ ହୋଇଥିଲେ। 3 ଦିନ କାଳ ସେ ଫସି ରହିବା ପରେ ଆଜି ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କୁ ଉଦ୍ଧାର କରିବା ପାଇଁ ଭାରତ ପକ୍ଷରୁ ଫ୍ରାନ୍ସ ଓ ଅଷ୍ଟ୍ରେଲିଆଠାରୁ ସହାୟତା ଲୋଡ଼ାଯାଇଥିଲା। ଅଷ୍ଟ୍ରେଲିଆ ନୌସେନାର ଜାହାଜ ଟମିଙ୍କୁ ଉଦ୍ଧାର କରିଥିବା ଭାରତୀୟ ନୌସେନା ପକ୍ଷରୁ ସୂଚନା ଦିଆଯାଇଛି। ଉଦ୍ଧାର କଲାବେଳକୁ ଟମି ହୋସ୍ରେ ଥିଲେ, ପରେ ଏକ ଫରାସୀ ଜାହାଜକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଦିଲ୍ଲୀ ପରେ ଦେଶର ଲମ୍ବା ମେଟ୍ରୋ ଲାଇନ୍ ହୋଇଛି ହାଇଦ୍ରାବାଦ। ଆଜିଠୁ ଆମିରପେଟ୍ ଏବଂ ଏଲ୍ବିନଗର ମଧ୍ୟରେ ମେଟ୍ରୋର ସମ୍ପ୍ରସାରଣ ହୋଇଛି। ରାଜ୍ୟପାଳ ESL ନରସିମ୍ହାଙ୍କ ଦ୍ୱାରା ଆମିରପେଟ୍ରେ ଆଜି ଏହାର ଉଦ୍ଘାଟନ ହୋଇଛି। ପ୍ରଥମେ ପ୍ରତି 5 ମିନିଟ୍ ମଧ୍ୟରେ ଗୋଟିଏ ମେଟ୍ରୋ ଚଳାଚଳ କରିବ। ମେଟ୍ରୋରେ ସୁରକ୍ଷା ପାଇଁ CCTV କ୍ୟାମେରା ଲଗାଯାଇଛି, ଯାହାକି 360 ଡିଗ୍ରୀ ପର୍ଯ୍ୟନ୍ତ ବୁଲିପାରିବ। ସେହିପରି ବ୍ୟାଗେଜ୍ ସମେତ ଅନ୍ୟ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ପ୍ରତିଦିନ ପ୍ରାୟ 85,000 ଯାତ୍ରୀ ଏଥିରେ ଯାତ୍ରା କରିପାରିବେ।